નમસ્કાર દર્શક બંધુ, જય જગન્નાથ। આજે આવું એક નવા ભિડીયોકુ હું આપણને સમસ્તંકુ સ્વાગત કરું છું। જદી આપણમાનંકુ મધ્ય એહીભળી ઇન્ટરેસ્ટિંગ ક્વેશ્ચનનો ઉત્તર જાણીવાર અછી તેબે ભિડીયોટીકુ શેષ પર્યંત નિશ્ચિત રૂપે દેખીબે। આસંતુ જાણીવા આજર પ્રથમ પ્રશ્ન, સબુદિન યોગ કરીલે કેઉં સબુ મારાત્મક રોગ ઠીક હોઈથાય? ઓપ્શન એ એસિડિટી, ઓપ્શન બી લિવર સમસ્યા, ઓપ્શન સી કેન્સર, ઓપ્શન ડી ડાયાબિટીસ। ଏହି ପ୍ରଶ୍ନର ଉତ୍ତର ହେଉଛି ସାଙ୍ଗମାନେ ଅପସନ୍ ଡି ଡାଇବେଟିସ୍। ସବୁଦିନ ଯୋଗ କରିଲେ ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପରିବା ଯାହାକୁ ଖାଇଲେ ଉଚ୍ଚତା ଶୀଘ୍ର ବଢ଼ିଥାଏ? ଅପସନ୍ ଏ କଖାରୁ, ଅପସନ୍ ବି କଲରା, ଅପସନ୍ ସି ପାଳକ, ଅପସନ୍ ଡି କୋବି। ଏହି ପ୍ରଶ୍ନର ଉତ୍ତର ହେଉଛି ସାଙ୍ଗମାନେ ଅପସନ୍ ସି ପାଳକ। ପାଳକ ଶାଗ ଯାହାକୁ ଖାଇଲେ ଉଚ୍ଚତା ତୁରନ୍ତ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଉଁଶ ଚାଷ କରାଯାଏ? ଅପସନ୍ ଏ ରାଜସ୍ଥାନ, ଅପସନ୍ ବି ବିହାର, ଅପସନ୍ ସି ନାଗାଲାଣ୍ଡ, ଅପସନ୍ ଡି ଗୁଜୁରାଟ। ଏହି ପ୍ରଶ୍ନର ଉତ୍ତର ହେଉଛି ସାଙ୍ଗମାନେ ଅପସନ୍ ବି ବିହାର। ଭାରତର ବିହାର ରାଜ୍ୟରେ ସବୁଠାରୁ ଅଧିକ ବାଉଁଶ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ବେଙ୍ଗକୁ ପୂଜା କରିଥାନ୍ତି? ଅପସନ୍ ଏ ଛତିଶଗଡ଼, ଅପସନ୍ ବି କେରଳ, ଅପସନ୍ ସି ତାମିଲନାଡ଼ୁ, ଅପସନ୍ ଡି ମହାରାଷ୍ଟ୍ର। ଏହି ପ୍ରଶ୍ନର ଉତ୍ତର ହେଉଛି ସାଙ୍ଗମାନେ ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟର ଲୋକମାନେ ବେଙ୍ଗକୁ ପୂଜା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମୁଦାୟ ପୁତ୍ର ସଂଖ୍ୟା କେତେ ଅଟେ? ଅପସନ୍ ଏ ଏକ, ଅପସନ୍ ବି ଦୁଇ, ଅପସନ୍ ସି ତିନି, ଅପସନ୍ ଡି ଚାରି। ଏହି ପ୍ରଶ୍ନର ଉତ୍ତର ହେଉଛି ସାଙ୍ଗମାନେ ଅପସନ୍ ଡି ଚାରି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମୁଦାୟ ପୁତ୍ରର ସଂଖ୍ୟା ଚାରି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? ଅପସନ୍ ଏ ଆସାମ, ଅପସନ୍ ବି ନାଗାଲାଣ୍ଡ, ଅପସନ୍ ସି ଅରୁଣାଚଳ ପ୍ରଦେଶ, ଅପସନ୍ ଡି ଜାମ୍ମୁ କାଶ୍ମୀର। ଏହି ପ୍ରଶ୍ନର ଉତ୍ତର ହେଉଛି ସାଙ୍ଗମାନେ ଅପସନ୍ ସି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ମୂଳା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ସର୍ଦ୍ଦି ସମସ୍ୟା, ଅପସନ୍ ଡି ସି ମଧୁମେହ, ଅପସନ୍ ଡି ଡାଇବେଟିସ୍। ଏହି ପ୍ରଶ୍ନର ଉତ୍ତର ହେଉଛି ସାଙ୍ଗମାନେ ଅପସନ୍ ଡି ଡାଇବେଟିସ୍। ସବୁଦିନ ମୂଳା ଖାଇଲେ ଡାଇବେଟିସ୍ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସର୍ବପ୍ରଥମେ ରାଷ୍ଟ୍ରଗାନ ବୋଲିବା ଆରମ୍ଭ କରିଥିଲା? ଅପସନ୍ ଏ କୋଲକାତା, ଅପସନ୍ ବି ଇଲାହାବାଦ, ଅପସନ୍ ସି ଜୟପୁର, ଅପସନ୍ ଡି ବାରାଣସୀ। ଏହି ପ୍ରଶ୍ନର ଉତ୍ତର ହେଉଛି ସାଙ୍ଗମାନେ ଅପସନ୍ ଏ କୋଲକାତା। ଭାରତର କୋଲକାତା ସହର ସର୍ବପ୍ରଥମେ ରାଷ୍ଟ୍ରଗାନ ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଗୋଲାପୀ ହୀରା ମିଳେ? ଅପସନ୍ ଏ ଆମେରିକା, ଅପସନ୍ ବି ଜାପାନ, ଅପସନ୍ ସି ଚୀନ, ଅପସନ୍ ଡି ରୁଷିଆ। ଏହି ପ୍ରଶ୍ନର ଉତ୍ତର ହେଉଛି ସାଙ୍ଗମାନେ ଅପସନ୍ ଏ ଆମେରିକା। ବିଶ୍ୱର ଆମେରିକା ଦେଶରେ ସବୁଠାରୁ ଅଧିକ ହୀରା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ସବୁଦିନ ବାସି ପଖାଳ ଖାଇଲେ କେଉଁ ରୋଗ ସବୁ ଠିକ୍ ହୋଇଥାଏ? ଅପସନ୍ ଏ ବ୍ଲଡ଼ ପ୍ରେସର, ଅପସନ୍ ବି ହାର୍ଟ ସମସ୍ୟା, ଅପସନ୍ ସି ପେଟ ସମସ୍ୟା, ଅପସନ୍ ଡି ପାଚନତନ୍ତ୍ର ସୁସ୍ଥ। ଏହି ପ୍ରଶ୍ନର ଉତ୍ତର ହେଉଛି ସାଙ୍ଗମାନେ ଅପସନ୍ ଡି ପାଚନତନ୍ତ୍ର ସୁସ୍ଥ। ସବୁଦିନ ବାସି ପଖାଳ ଖାଇଲେ ପାଚନତନ୍ତ୍ର ସୁସ୍ଥ ରହିଥାଏ ଏବଂ ଠିକ୍ ଭାବରେ କାର୍ଯ୍ୟ କରିଥାଏ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏହିଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।